ବଦଳିବ କି ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ସମୀକ୍ଷା ବୈଠକ। ବୈଠକ ପରେ ଖରା ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ବୈଠକରେ ଏସ୍ଆର୍ସି, ପାଣିପାଗ ବିଭାଗ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ବର୍ତ୍ତମାନ ରାଜ୍ୟରେ ସକାଳୁଆ ସ୍କୁଲ ଜାରି ରହିଛି, ତେବେ ଯେଉଁଭଳି ଭାବରେ ଖରା ତାତି ବଢ଼ି ଚାଲିଛି ଏହାକୁ ନଜରରେ ରଖି ସରକାର ସ୍କୁଲ ଛୁଟି ନେଇ ପୂର୍ବରୁ ନିର୍ଦ୍ଧାରିତ ସମୟ ପରିବର୍ତ୍ତନ କରିପାରନ୍ତି। ଆଜିର ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ମେ ମାସ ଆରମ୍ଭ ହୋଇନି, ଏପ୍ରିଲ ଶେଷ ବେଳକୁ ଆମେ ଦେଖୁଛେ ରାଜ୍ୟରେ ଅସହ୍ୟ ତାତି ଏବଂ ଏସବୁ ଭିତରେ ବର୍ତ୍ତମାନ ସ୍କୁଲ ପିଲାଙ୍କର ପାଠପଢ଼ା ଚାଲିଥିବାରୁ ଖରା ଛୁଟି ସମୟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ସମ୍ଭବତଃ ସରକାର ଏହା ଉପରେ ନିଷ୍ପତ୍ତି ନେଇପାରନ୍ତି ବା ପରିବର୍ତ୍ତନ କରିପାରନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦ୍ରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ବୈଠକ କେତେବେଳେ ବସୁଛି ଏବଂ କ'ଣ ଆଶା କରାଯାଉଛି, ନିଷ୍ପତ୍ତି ନିଶ୍ଚୟ ନିଆଯିବ କି ପରିବର୍ତ୍ତନ ପାଇଁ ଏଇଭଳି ସମ୍ଭାବନା ଦେଖାଦେଉଛି? ବିଭୂତି ଆମେ କହିପାରିବା, ଆଜି ମଧ୍ୟାହ୍ନରେ ବୈଠକ ବସିଥିଲା, ବୈଠକରେ ମଧ୍ୟ ଗୁଡ଼ାଏ ଆଲୋଚନା ହେଇଛି। କାରଣ ଯେତେବେଳେ ଅଭିଭାବକ ମାନେ ମେଲ୍ ଜରିଆରେ କମ୍ପ୍ଲେନ୍ କରିଥିଲେ ଏବଂ ସେପଟେ ଆମେ କହିପାରିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ ପହଞ୍ଚିଥିଲା ଜିଲ୍ଲା ସ୍ତରରୁ। ତେଣୁ ସବୁକୁ ଭିତ୍ତି କରି ଆଜି ଯେତେବେଳେ ବୈଠକ ବସିଥିଲା, ବୈଠକରେ କ'ଣ ନିଷ୍କର୍ଷ ବାହାରିଛି ସେ ସଂକ୍ରାନ୍ତରେ ମନ୍ତ୍ରୀ ସ୍ପଷ୍ଟ ଭାବରେ ଅବଗତ କରାଇ ଗଣମାଧ୍ୟମକୁ। କିନ୍ତୁ କଥା ହେଉଛି, ଯେଉଁ ଅଭିଯୋଗ ଆସିଥିଲା ଏପଟେ ପରୀକ୍ଷା ରହିଛି, ତେଣୁ ସେପଟେ ଯଦି ଆମେ କହିପାରିବା ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଏପଟେ ଉପକୂଳ ଓଡ଼ିଶା ସମଗ୍ର ରାଜ୍ୟ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଯାହା ଅନୁମାନ କରାଯାଉଛି, ଯଦି ଆମେ କହିପାରିବା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ କ୍ଲାସ ଚାଲିଛି ସେଥିରେ ଗୋଟେ ପରିବର୍ତ୍ତନ ଆସିଯାଇପାରେ। ଏଇଥିପାଇଁ ଯଦି ଆମେ କହିପାରିବା ଜୁନ 1 ରୁ 16 ତାରିଖ ଯାଏଁ ଇଏ ଛୁଟି ଘୋଷଣା କରାଯାଇଛି, ବା ଜୁନ 1 ରୁ 16 ତାରିଖ ଯାଏଁ ଉଚ୍ଚଶିକ୍ଷା ବିଭାଗ ଛୁଟି ଘୋଷଣା କରିଛି। ସେଇଭଳି ଯଦି ଆମେ କହିପାରିବା ଛଅରୁ ଷୋହଳ ଛୁଟି ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେଣୁ ତା ପୂର୍ବରୁ ଅର୍ଥାତ୍ ଏ ଜୁନ ମାସ ହେଇନି, ଏପଟେ ମଧ୍ୟ ମେ ମାସ ହେଇନି, କିନ୍ତୁ ଖରା ବର୍ତ୍ତମାନ ପ୍ରବଳ ହେଇଗଲାଣି, ଅର୍ଥାତ୍ ଏପ୍ରିଲରେ ମଧ୍ୟ ଖରାର ତାଉ ଦେଖିବାକୁ ମିଳୁଛି। ତେଣୁ ସେଇ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଏଇ ଯୋଉ ବୈଠକ ବସିଥିଲା, ବୈଠକର ନିଷ୍କର୍ଷ କ'ଣ ବାହାରିଛି ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିବେ ବୋଲି ମଧ୍ୟ କିଛି ସମୟ ଆଗରୁ କହିଛନ୍ତି ଅଫ୍ କ୍ୟାମେରାରେ। କିନ୍ତୁ ଏବେ କିନ୍ତୁ କଥା ହେଉଛି, ଯଦି ଆମେ କହିପାରିବା ଆଗକୁ ପରୀକ୍ଷା ରହିଛି, ମେ 28 ତାରିଖରେ +2 ପରୀକ୍ଷା ଏବଂ ମେ 29 ତାରିଖରେ ମାଟ୍ରିକ ପରୀକ୍ଷା ରହିଛି। ଯଦିଓ ସକାଳୁ କରାଯାଇଛି ପରୀକ୍ଷା, ତେଣୁ ତାକୁ କିଭଳି ଭାବରେ ସୁରୁଖୁରୁ କରାଯାଏ ତା ଉପରେ ମଧ୍ୟ ବିଶେଷ ଭାବରେ ବୈଠକରେ ଆଲୋଚନା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କ୍ଲାସ ଗୁଡାକ ବର୍ତ୍ତମାନ ସକାଳୁ କ୍ଲାସ କରାଯାଉଛି ଏବଂ 9:30ରେ କ୍ଲାସ ସରିଯାଉଛି, 9:00ରେ କ୍ଲାସ ସରୁଛି ଏବଂ 9:30ରେ ପିଲାମାନେ ଘରେ ପହଞ୍ଚୁଛନ୍ତି, କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜୁଛି ଯେ 9:00 ବେଳକୁ ମଧ୍ୟ ପ୍ରଚଣ୍ଡ ଖରାର ତାଉ ଦେଖିବାକୁ ମିଳୁଛି, ତାତି ଦେଖିବାକୁ ମିଳୁଛି। ତେଣୁ ଯାହାଫଳରେ ମଧ୍ୟ ପିଲାମାନେ ଘରକୁ ଯିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏପଟେ ମଧ୍ୟ ଯଦି ଆମେ କହିପାରିବା ଲଗାତାର 10 ଦିନ କାଳ ପଶ୍ଚିମ ଓଡ଼ିଶା ଜଳୁଥିଲା, ଏବେ କିନ୍ତୁ 4-5 ଦିନ ହେବ ଏପଟେ ଉପକୂଳ ଓଡ଼ିଶା ପୁରା ଜଳୁଛି। ତେଣୁ ତାରି ଭିତରେ ମଧ୍ୟ 28ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଦେଖିବାକୁ ମିଳୁଛି ଏବଂ 9 ରୁ 10ଟି ସହରରେ ମଧ୍ୟ ଦେଖିବାକୁ ମିଳୁଛି 41ରୁ ଅଧିକ ତାପମାତ୍ରା। ତେଣୁ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଏକୁ ଏ ବୈଠକରେ ମଧ୍ୟ ଉଚ୍ଚ ସ୍କୁଲ ଗଣଶିକ୍ଷା ବିଭାଗ, ଏପଟେ ପାଣିପାଗ ବିଭାଗ ଏବଂ ସେପଟେ ମଧ୍ୟ ଏସ୍ଆର୍ସି ଅନେକ ବିଭାଗର ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଯୋଗ ଦେଇଥିଲେ ଏବଂ ବୈଠକରେ ନିଷ୍କର୍ଷ ଯାହା ବାହାରିଛି ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ ମତ ପୋଷଣ କରିବେ। ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। ତାହେଲେ ଆମେ କହିପାରିବା ବୈଠକ ଶେଷ ହୋଇସାରିଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇସାରିଛି ବର୍ତ୍ତମାନର ସ୍ଥିତିକୁ ଦେଖି, ଏବଂ ଆଉ କିଛି ସମୟର ଅପେକ୍ଷା ରହିବ ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ଏବଂ ଆଶା କରାଯାଉଛି କି ନିଶ୍ଚୟ ଛୁଟି, ଖରା ଛୁଟି ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ବର୍ତ୍ତମାନର ସ୍ଥିତିକୁ ଦେଖି ସେଥିରେ ପରିବର୍ତ୍ତନ କରାଯାଇପାରେ। ଧନ୍ୟବାଦ ସୁମନ୍ତ ପୁଣି ଥରେ ଆପଣଙ୍କୁ।